Welcome dear children. In this video we are going to learn about sentences and its kinds. ପିଲାମାନେ ଆମେ ଆଜି ବାକ୍ୟର ପ୍ରକାର ଭେଦ ବିଷୟରେ ଶିଖିବା. We know that a sentence is a group of properly arranged words that gives a complete sense. For example, Rohan is dancing in the rain. ଶବ୍ଦଗୁଡ଼ିକ ଉପଯୁକ୍ତ ସଜ୍ଜୀକରଣ ହୋଇ ଅର୍ଥ ସମ୍ପୂର୍ଣ୍ଣ କରୁଥିଲେ ତାହାକୁ ଆମେ ଗୋଟିଏ ବାକ୍ୟ ବୋଲି କହିବା. ଏଠାରେ ଉଦାହରଣ ଦିଆହେଇଛି ରୋହନ ଇଜ୍ ଡ୍ୟାନ୍ସିଂ ଇନ୍ ଦି ରେନ୍, ଅର୍ଥାତ୍ ରୋହନ ବର୍ଷାରେ ନାଚୁଅଛି. ଏହି ବାକ୍ୟଟିରେ ରୋହନ ହେଉଛି ସବଜେକ୍ଟ ବା କର୍ତ୍ତା, ଇଜ୍ ହେଉଛି ହେଲ୍ପିଂ ଭାର୍ବ, ତାପରେ ମେନ୍ ଭାର୍ବ ଅଛି. ଏହିପରି ଭାବରେ ଶବ୍ଦର ସଜ୍ଜୀକରଣ ହୋଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଅଛି. ତେଣୁ ଏହା ହେଉଛି ଏକ ସମ୍ପୂର୍ଣ୍ଣ ବାକ୍ୟ. There are mainly 4 kinds of sentences, ଅର୍ଥାତ୍ ମୁଖ୍ୟତଃ 4 ପ୍ରକାରର ବାକ୍ୟ ରହିଛି. 1 ନମ୍ବର ହେଉଛି ଷ୍ଟେଟମେଣ୍ଟ, 2 ନମ୍ବରରେ କ୍ୱେଶ୍ଚିନ୍, 3 ନମ୍ବରରେ ଇମ୍ପାରେଟିଭ୍, 4 ନମ୍ବରରେ ଏକ୍ସକ୍ଲାମେସନ୍. ନମ୍ବର ହେଉଛି ଷ୍ଟେଟମେଣ୍ଟ ବା ବିବୃତ୍ତି ସୂଚକ ବାକ୍ୟ, 2 ନମ୍ବରରେ କ୍ୱେଶ୍ଚିନ୍ ବା ପ୍ରଶ୍ନସୂଚକ ବାକ୍ୟ, 3 ନମ୍ବରରେ ହେଉଛି ଇମ୍ପାରେଟିଭ୍ ବା ତାକୁ ଆମେ ଅନୁଜ୍ଞା ସୂଚକ ବାକ୍ୟ ବୋଲି କହିବା. ଲାଷ୍ଟ ହେଉଛି 4 ନମ୍ବର ଏକ୍ସକ୍ଲାମେସନ୍ ଅର୍ଥାତ୍ ବିସ୍ମୟ ସୂଚକ ବାକ୍ୟ. ଏହିପରି ଇଂରାଜୀ ବ୍ୟାକରଣରେ 4 ପ୍ରକାରର ବାକ୍ୟ ଆମେ ପାଇପାରିବା. Now look at the following tables. Sentences kind. This is a mango tree. It tells us something. It ends with a full stop. This is the statement sentence. This is a mango tree. ଏହା ହେଉଛି ଗୋଟିଏ ବିବୃତ୍ତି ସୂଚକ ବାକ୍ୟ. ଏଥିରେ ଲାଷ୍ଟରେ ଫୁଲ୍ ଷ୍ଟପ୍ ରହିଛି ଏବଂ ଏହା ଗୋଟେ ଷ୍ଟେଟମେଣ୍ଟ ଦେଉଛି. ତେଣୁ ଏହା ହେଉଛି ଏକ ଷ୍ଟେଟମେଣ୍ଟ. ସେକେଣ୍ଡରେ ଅଛି ହ୍ୱାଟ୍ ଇଜ୍ ୟୋର୍ ନେମ୍. ଇଟ୍ ଆସ୍କ ସମଥିଙ୍ଗ. ଇଟ୍ ଏଣ୍ଡସ୍ ୱିଥ୍ ଏ କ୍ୱେଶ୍ଚିନ୍ ମାର୍କ. ଏହା କିଛି ଆମକୁ ପଚାରୁଅଛି ଯାହାକି ଶେଷରେ ପ୍ରଶ୍ନ ଚିହ୍ନ ରହିଛି. ତେଣୁ ଏହା ହେଉଛି ଏକ ପ୍ରଶ୍ନବାଚକ ବାକ୍ୟ ବା କ୍ୱେଶ୍ଚିନ୍ ସେଣ୍ଟେନ୍ସ. ଥର୍ଡ଼ ସେଣ୍ଟେନ୍ସ ହେଉଛି ହ୍ୱାଟ୍ ଏ ବ୍ୟୁଟିଫୁଲ୍ ପ୍ଲାଣ୍ଟ. ଇଟ୍ ଏକ୍ସପ୍ରେସେସ୍ ଏ ସଡନ୍ ଫିଲିଂ. ଇଟ୍ ଏଣ୍ଡସ୍ ୱିଥ୍ ଆନ୍ ଏକ୍ସକ୍ଲାମେସନ୍ ମାର୍କ. ଏହି ବାକ୍ୟର ଶେଷରେ ବିସ୍ମୟ ସୂଚକ ଚିହ୍ନ ରହିଛି ଏବଂ ଏହି ବାକ୍ୟଟି ଆମକୁ କ'ଣ ଏକ୍ସପ୍ରେସ୍ କରୁଛି? ସଡନ୍ ଫିଲିଂସ୍, ଅର୍ଥାତ୍ ସଙ୍ଗେ ସଙ୍ଗେ ଆମେ ଦେଖିକି ଆମର ଫିଲିଂସଟାକୁ ପ୍ରକାଶ କରୁଛୁ, ଆମର ଅନୁଭବଟାକୁ ପ୍ରକାଶ କରୁଛୁ. ଏହା ହେଉଛି ଏକ ଏକ୍ସକ୍ଲାମେଟରୀ ବା ବିସ୍ମୟ ସୂଚକ ବାକ୍ୟ. ଲାଷ୍ଟ ସେଣ୍ଟେନ୍ସ ହେଉଛି ସିଟ୍ ଡାଉନ୍. ଇଟ୍ ଗିଭ୍ସ ଏ କମାଣ୍ଡ ଅର୍ ମେକ୍ସ ଏ ରିକ୍ୱେଷ୍ଟ. ଇଟ୍ ଅଲସୋ ଏଣ୍ଡସ୍ ୱିଥ୍ ଏ ଫୁଲ୍ ଷ୍ଟପ୍. ଏହି ବାକ୍ୟଟି ମଧ୍ୟ ଶେଷରେ ଫୁଲ୍ ଷ୍ଟପ୍ ରହିଛି ଏବଂ ଏହି ବାକ୍ୟଟି କ'ଣ କରୁଛି ନା କିଛି କମାଣ୍ଡ ଦେଉଛି ବା ରିକ୍ୱେଷ୍ଟକୁ ବୁଝାଉଛି. ଏହା ହେଉଛି ଅନୁଜ୍ଞା ସୂଚକ ବାକ୍ୟ. ସାଧାରଣତଃ ଅନୁରୋଧ, ଉପଦେଶ, ଆଦେଶ ଇତ୍ୟାଦିକୁ ବୁଝାଉଥିଲେ ସେହି ବାକ୍ୟ ଗୁଡ଼ିକୁ ଅନୁଜ୍ଞା ସୂଚକ ବାକ୍ୟ ବୋଲି କୁହାଯାଏ, ଯାହାକୁ ଇଂରାଜୀରେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି ଆମେ କହିଥାଉ. ନାଉ ଲୁକ୍ ସମ୍ ଏକ୍ଜାମ୍ପଲ୍ସ. ପ୍ରଥମେ ଷ୍ଟେଟମେଣ୍ଟ ସେଣ୍ଟେନ୍ସର କିଛି ଉଦାହରଣ ଆମେ ଲକ୍ଷ୍ୟ କରିବା. 1 ନମ୍ବରରେ ରହିଛି ଆଇ ଲାଇକ୍ ଗୁଆଭଜ. 2 ନମ୍ବରରେ ଆଇ ଲଭ୍ ଟୁ ପେଣ୍ଟ ପିକ୍ଚର୍ସ. 3 ନମ୍ବର ରମନ ଇଜ୍ ଭେରି ହ୍ୟାପି ଟୁଡେ. 4 ନମ୍ବରରେ ଅଛି ମୋନା ଇଜ୍ ଗୋଇଂ ଆବ୍ରଡ୍. ଏହି ବାକ୍ୟର ଶେଷରେ ରହିଛି ଫୁଲ୍ ଷ୍ଟପ୍ ଏବଂ ପ୍ରତ୍ୟେକ ବାକ୍ୟ ଆମକୁ ଗୋଟେ ଷ୍ଟେଟମେଣ୍ଟ ବା ସୂଚନା ଦେଉଛି, ଆମକୁ ବିବୃତ୍ତି ପ୍ରଦାନ କରୁଛି. ତେଣୁ ଏହା ବିବୃତ୍ତି ସୂଚକ ବାକ୍ୟ. ବର୍ତ୍ତମାନ ଦେଖିବା କିଛି କ୍ୱେଶ୍ଚିନ୍ ସେଣ୍ଟେନ୍ସର ଉଦାହରଣ. 5 ନମ୍ବର ପ୍ରଶ୍ନ ବା 5 ନମ୍ବର ବାକ୍ୟଟି ହେଉଛି ହ୍ୱାଟ୍ ଇଜ୍ ୟୋର୍ ନେମ୍. ଶେଷରେ ପ୍ରଶ୍ନବାଚକ ଚିହ୍ନ ରହିଛି. ଡିଡ୍ ୟୁ ମିଟ୍ ମିଷ୍ଟର ବର୍ମା? ହ୍ୱାଇ ୱେଆର୍ ୟୁ ଆବସେଣ୍ଟ ୟଷ୍ଟରଡେ? ହାଉ ଆର୍ ୟୁ?
এই ବାକ୍ୟଗୁଡ଼ିକର ଶେଷରେ ପ୍ରଶ୍ନବାଚକ ଚିହ୍ନ ରହିଛି। ତେଣୁ ପ୍ରଶ୍ନବାଚକ ଚିହ୍ନ ଦେଖିଲେ ଆମେ ଜାଣିବା ଏଗୁଡ଼ିକ ହେଉଛି ଗୋଟେ ଗୋଟେ ପ୍ରଶ୍ନବାଚକ ବାକ୍ୟ ବା କ୍ୱେଶ୍ଚନ୍ ସେଣ୍ଟେନ୍ସ। ବର୍ତ୍ତମାନ ଦେଖିବା ଇମ୍ପାରେଟିଭ୍ ସେଣ୍ଟେନ୍ସ ଗୁଡ଼ିକର ଉଦାହରଣ। ଇମ୍ପାରେଟିଭ୍ ସେଣ୍ଟେନ୍ସ ଅର୍ଥ ଅନୁଜ୍ଞାସୂଚକ ବାକ୍ୟ। ସାଧାରଣତଃ ଅନୁଜ୍ଞାସୂଚକ ବାକ୍ୟ ଗୁଡ଼ିକର ଆରମ୍ଭରେ ଭର୍ବ ରହିଥାଏ ବା କ୍ରିୟା ରହିଥାଏ। ଯେପରିକି ସୁଇଚ୍ ଅଫ୍ ଦି ଫ୍ୟାନ୍, ଅର୍ଥାତ୍ ସୁଇଚ୍ ଅଫ୍ ହେଉଛି ଭର୍ବ। ସୁଇଚ୍ ଅଫ୍ ଦି ଫ୍ୟାନ୍, ପ୍ଲିଜ୍ କମ୍ ଟୁ ମି ବା ରିକ୍ୱେଷ୍ଟ କରିବାର ୱାର୍ଡ଼ ଗୁଡ଼ାକ ବ୍ୟବହାର ହୋଇଥାଏ। ଗୋ ଦେୟାର, ସେଠାକୁ ଯାଅ। ଟେକ୍ ଦି ମେଡ଼ିସିନ୍ ରେଗୁଲାରଲି, ଟେକ୍ ଏଗୁଡ଼ାକ ପ୍ରାରମ୍ଭରେ ଭାର୍ବ ରହିଛି, ସେଥିପାଇଁ ଏଗୁଡ଼ାକ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଦେଖିବା ଏକ୍ସକ୍ଲାମେଟୋରିଜ୍ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ହ୍ୱାଟ୍ ଏ ବ୍ୟୁଟିଫୁଲ୍ ସାଇଟ୍, ହାଉ ଫାଷ୍ଟ ସି ଇଜ୍ ରନିଂ, ୱାଓ ହ୍ୱାଟ୍ ଏ ୱାଚ୍, ହାଉ ନାଇସ୍ ଅଫ୍ ୟୁ। ଏହି ସେଣ୍ଟେନ୍ସ ଗୁଡ଼ିକରେ ଆମର ଏକ୍ସକ୍ଲାମେସନ୍ ମାର୍କ ବ୍ୟବହାର ହୋଇଛି। ଆମେ ଯେଉଁ ବାକ୍ୟ ଗୁଡ଼ିକରେ ସାଧାରଣତଃ ବିସ୍ମୟସୂଚକ ଚିହ୍ନକୁ ଦେଖିବା ସେ ବାକ୍ୟକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିବା। ବର୍ତ୍ତମାନ ଆମେ ଗୋଟେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍, ପଙ୍କ୍ଚୁଏଟ୍ ଆଣ୍ଡ ଆଇଡେଣ୍ଟିଫାଇ ଦି ଫଲୋଇଂ ସେଣ୍ଟେନ୍ସେସ୍, ଷ୍ଟେଟ୍ whether they are statements, questions, commands, request or exclamatory. The first one has been done for you. ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଗୁଡ଼ାକରେ ଏସ୍ ଲେଖିବା, କ୍ୱେଶ୍ଚନ୍ ସେଣ୍ଟେନ୍ସରେ କ୍ୟୁ ଲେଖିବା, କମାଣ୍ଡସ୍ ପାଇଁ ସି ଲେଖିବା, ରିକ୍ୱେଷ୍ଟ ସେଣ୍ଟେନ୍ସ ଗୁଡ଼ାକରେ ଆର୍ ଲେଖିବା ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଇଁ ଇ ଲେଖିବା। ବାକ୍ୟ ଗୁଡ଼ିକ ପଙ୍କ୍ଚୁଏଟ୍ କରିବା, ଅର୍ଥାତ୍ ଯେଉଁଠି ଚିହ୍ନ ଦରକାର, ଯେଉଁ ଚିହ୍ନ ଦରକାର ଚିହ୍ନ ବସାଇବା ଏବଂ ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟରରୁ ଆରମ୍ଭ ହୁଏ ତାହା ମଧ୍ୟ ଆରମ୍ଭ କରିବା। 2 ନମ୍ବର, ମାଇ ପ୍ୟାରେଣ୍ଟସ୍ ଲାଇକ୍ ଟୁ ସ୍ଲିପ୍ ଆର୍ଲି। ଏଠାରେ ଏହା ହେଉଛି ଏକ ବିବୃତ୍ତି ସୂଚକ ବାକ୍ୟ, ତେଣୁ ଏହାର ଶେଷରେ ଏସ୍ ଲେଖିବା ଏବଂ ପ୍ରଥମ ଅକ୍ଷରଟି ଏମ୍ କ୍ୟାପିଟାଲ ଲେଟର ଲେଖିବା, ଶେଷରେ ଫୁଲ୍ ଷ୍ଟପ୍ଟି ଦେବା। 3 ନମ୍ବର ସେଣ୍ଟେନ୍ସ, ହୁ ବ୍ରକ୍ ଦିସ୍ କ୍ଲାସ୍। ଏହା ହେଉଛି ଏକ ପ୍ରଶ୍ନବାଚକ ବାକ୍ୟ, ତେଣୁ ଶେଷରେ ପ୍ରଶ୍ନସୂଚକ ଚିହ୍ନଟିଏ ଦେବା ଏବଂ ପ୍ରଥମ ଅକ୍ଷର ଡବ୍ଲୁ କ୍ୟାପିଟାଲ ଲେଟରରେ ଲେଖିବା। 4 ନମ୍ବର, ହ୍ୱାଟ୍ ଏ ବ୍ୟୁଟିଫୁଲ୍ ସିନ୍। ଏହା ଏକ ବିସ୍ମୟସୂଚକ ବାକ୍ୟ, ତେଣୁ ଶେଷରେ ବିସ୍ମୟସୂଚକ ଚିହ୍ନ ଦେବା ଏବଂ ପ୍ରଥମ ଅକ୍ଷର ଡବ୍ଲୁ କ୍ୟାପିଟାଲ ଲେଟର ଲେଖିବା। 5 ନମ୍ବର ସେଣ୍ଟେନ୍ସ, ପ୍ଲିଜ୍ ସିଟ୍ ଡାଉନ୍। ଏହା ହେଉଛି ଏକ ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଅନୁଜ୍ଞାସୂଚକ ବାକ୍ୟ, ତେଣୁ ଏହାର ଶେଷରେ ଫୁଲ୍ ଷ୍ଟପ୍ ରହିବ ଏବଂ ପ୍ରଥମ ଅକ୍ଷର ପି କ୍ୟାପିଟାଲ ଲେଟର ହେବ। 6 ନମ୍ବର ସେଣ୍ଟେନ୍ସ, କ୍ୟାନ୍ ୱି ଷ୍ଟାଣ୍ଡ ହିୟର୍ ଆଣ୍ଡ ଟକ୍। ଏହା ହେଉଛି ଏକ ପ୍ରଶ୍ନବାଚକ ବାକ୍ୟ, ସେଥିପାଇଁ ଏହାର ଶେଷରେ ପ୍ରଶ୍ନସୂଚକ ଚିହ୍ନଟିଏ ରହିବ ଏବଂ ପ୍ରଥମ ଅକ୍ଷର ସି କ୍ୟାପିଟାଲ ଲେଟର ହେବ। 7 ନମ୍ବର, ମଦର ଆଣ୍ଡ ଫାଦର ୱି ଆର୍ କାଇଣ୍ଡ ଟୁ ଦି ପୋର୍। ଏହା ହେଉଛି ଏକ ବିବୃତ୍ତି ସୂଚକ ବାକ୍ୟ, ଷ୍ଟେଟମେଣ୍ଟ, ତେଣୁ ଏହା ଶେଷରେ ଏସ୍ ଲେଖିବା ଏବଂ ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟର ଏମ୍ ହେବ ଏବଂ ଶେଷରେ ଫୁଲ୍ ଷ୍ଟପ୍ଟିଏ ରହିବ। 8 ନମ୍ବର ସେଣ୍ଟେନ୍ସ, ଗେଟ୍ ଆଉଟ୍ ଫ୍ରମ୍ ହିୟାର୍। ଏହା ହେଉଛି ଏକ ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଅନୁଜ୍ଞାସୂଚକ ବାକ୍ୟ, ତେଣୁ ଶେଷରେ ଫୁଲ୍ ଷ୍ଟପ୍ ରହିବ, ପ୍ରଥମ ଅକ୍ଷର ଜି କ୍ୟାପିଟାଲ ଲେଟର ହେବ। ଏହା ଷ୍ଟେଟମେଣ୍ଟ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେତୁ ଆମେ ଏହାକୁ ଫୁଲ୍ ଷ୍ଟପ୍ ମଧ୍ୟ ଦେଇପାରିବା ଲାଷ୍ଟରେ। 9 ନମ୍ବର ପ୍ରଶ୍ନ, ହାଉ ଫାଷ୍ଟ ଟାଇମ୍ ଫ୍ଲାଇଜ୍। ଏହା ହେଉଛି ଏକ ପ୍ରଶ୍ନସୂଚକ ବାକ୍ୟ, ତେଣୁ ଏହାର ଶେଷରେ ପ୍ରଶ୍ନସୂଚକ ଚିହ୍ନଟିଏ ଦେବା ଏବଂ ପ୍ରଥମ ଅକ୍ଷର ଏଚ୍ କ୍ୟାପିଟାଲ ହେବ। 10 ନମ୍ବର ସେଣ୍ଟେନ୍ସ, ହ୍ୱାଟ୍ ଡୁ ୟୁ ଡୁ ଆଫ୍ଟର ସ୍କୁଲ୍। ଏହା ମଧ୍ୟ ଏକ ପ୍ରଶ୍ନସୂଚକ ବାକ୍ୟ, ତେଣୁ ଶେଷରେ ପ୍ରଶ୍ନସୂଚକ ଚିହ୍ନ ରହିବ, ପ୍ରଥମ ଅକ୍ଷର ଡବ୍ଲୁ କ୍ୟାପିଟାଲ ଲେଟର ହେବ। ଓକେ ଚିଲଡ୍ରେନ୍, ୟୁ ଆର୍ ଅଲ୍ ଥ୍ୟାଙ୍କଡ୍।